ଧୂଳିଆରେ ପଡ଼ିଲା ସ୍ୱାସ୍ଥ୍ୟ ବିଭାଗର ବିକଳ ଚିତ୍ର। ମୋବାଇଲ ଲାଇଟ୍ରେ ହେଲା ଚିକିତ୍ସା, ଲାଇନ ନାହିଁ, କାମରେ ଆସୁନି ମେଡିକାଲରେ ଥିବା ଜେନେରେଟର। ଭଗବାନ ଭରସାରେ ରୋଗୀ, ଡାକ୍ତରଖାନାରେ ଲାଇନ ନଥିବାରୁ ମୋବାଇଲ ଲାଇଟ୍ରେ ହେଲା ଚିକିତ୍ସା। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ପାଟନାଗଡ଼ ସବ୍ ଡିଭିଜନାଲ ଡାକ୍ତରଖାନାରେ। ଦୁର୍ଘଟଣାରେ ଶିକାର ବ୍ୟକ୍ତିଙ୍କ ଚିକିତ୍ସା ମୋବାଇଲ ଲାଇଟ୍ରେ କରାଯାଇଛି। କପ୍ରାଖୋଲ ରାସ୍ତାରେ ଥିବା ବାଲିପଟା ପଡ଼ିଆଜର ପୋଲ ନିକଟରେ ଦୁଇ କାର ମୁହାଁମୁହିଁ ହୋଇଥିଲେ। ଦୁର୍ଘଟଣାରେ ଆଇନଜୀବୀ ଅପନୀ ପଣ୍ଡା ଗୁରୁତର ହୋଇପଡ଼ିଥିଲେ। ସେହିଭଳି ତୁରେକେଲା ବାଗବାହାଲ ଗାଁର ଶାନ୍ତି ରଣା ମଧ୍ୟ ସଡ଼କ ଦୁର୍ଘଟଣାରେ ଆହତ ହେବାରୁ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପାଟନାଗଡ଼ ଡାକ୍ତରଖାନାକୁ ଆଣିଥିଲେ। କିନ୍ତୁ ମେଡିକାଲରେ ସମସ୍ତ ବ୍ୟବସ୍ଥା ଥିବା ସତ୍ତ୍ୱେ ମୋବାଇଲ ଟର୍ଚ୍ଚ ଲାଇଟ୍ରେ ଗୁରୁତର ରୋଗୀଙ୍କ ଚିକିତ୍ସା କରାଯାଇଥିଲା। ସେପଟେ ଘଟଣା ବିଷୟରେ ପଚାରିବାରୁ ଝଡ଼ ତୋଫାନରେ ଲାଇନ୍ କଟିଯାଇଥିଲା ଓ ଡାକ୍ତରଖାନାରେ ଥିବା ଜେନେରେଟରର ତାର ଛିଣ୍ଡି ଯାଇଥିବାରୁ ଟର୍ଚ୍ଚରେ ଚିକିତ୍ସା ହୋଇଛି କହିଛନ୍ତି ପାଟନାଗଡ଼ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ। ଏଇଟା କ'ଣ ହେଇଥିଲା, ସେ ଜେନେରେଟର୍ର ସେ ତାରଟା ଛିଡ଼ି ଯାଇଥିଲା, ତ ସେଥିର କାହିଁ କରେଣ୍ଟ ତ ଏକରେ କେହନି ଆଡ଼େ ନାଇଁ ଥାଇ, ଦୁଇରେ ଇନଭର୍ଟର ମାନେ ଚାରିଆଡ଼େ ଲାଗିଛେ, ଇନଭର୍ଟର ବ୍ୟାକଅପ୍ଟା ସରିଗଲା। ସରିଗଲା ପରେ ଦେଖାଗଲା ଯେ ସେ ଯେନ୍ ଜେନେରେଟର୍ ରୁମ୍ର ତାରଟା ଅଛେ ସେ ତାରଟା ଛିଡ଼ି ଯାଇଥିଲା। ତ ଆମେ ହସ୍ପିଟାଲର ଜୁନିୟର ମ୍ୟାନେଜର ଯିଏ ଅଛେ ସେ ତାପରେ ଆମର ଇଲେକ୍ଟ୍ରିସିଆନ୍କେ ଡାକିଲେ, ଫୋନ୍ କଲେ, ଫୋନ୍ ସେ ରିସିଭ୍ ନାଇଁ କଲା। 10-15 ମିନିଟ୍ ପର୍ଯ୍ୟନ୍ତ ଟିକେ ପ୍ରୋବ୍ଲେମ୍ ହେଇଛେ, ତାପରେ କରେଣ୍ଟ ପଳେଇ ଆସିଛେ, ନହେଲେ 15 ମିନିଟ୍ ଖଣ୍ଡେ ଖାଲି ଆଉଟଡୋର ଏରିଆରେ ଖାଲି କରେଣ୍ଟ ନାଇଁ ଥାଇ, ବାକି ସବୁଆଡ଼େ କରେଣ୍ଟ ଥିଲା। ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ କୋଟି କୋଟି ଟଙ୍କା ଆସୁଛି, କିନ୍ତୁ କେଉଁଠି ଖର୍ଚ୍ଚ ହେଉଛି ଟଙ୍କା? ଅନ୍ଧାରି ଚିକିତ୍ସାରେ ରୋଗୀଙ୍କ ଜୀବନ ସହ ଖେଳ, ରାଜ୍ୟରେ ସରକାରୀ ମେଡିକାଲର ଏହା ହେଉଛି ସଙ୍ଗୀନ ସ୍ଥିତି। ସରକାର କା ମାଲ ଦରିଆ ମେ ଡାଲ ନୀତିରେ ମେଡିକାଲର ଭିତ୍ତିଭୂମି, ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଏହି ବିକଳ ଚିତ୍ର ହିଁ ବୟାନ କରୁଛି କିଭଳି ରୋଗୀଙ୍କ ପ୍ରତି ସରକାରଙ୍କ ବ୍ୟବସ୍ଥା। ଗୁରୁତର ରୋଗୀ ଭଗବାନଙ୍କ ଭରସାରେ ଚିକିତ୍ସିତ ହେଉଛନ୍ତି। ଘଟଣା ଦେଖିବା ପରେ ହେବ କି କାର୍ଯ୍ୟାନୁଷ୍ଠାନ, ଚେତିବେ କି ସ୍ୱାସ୍ଥ୍ୟ ବିଭାଗ? ବଲାଙ୍ଗୀର ପାଟଣାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।